ନମସ୍କାର ସାଙ୍ଗମାନେ, ଅନେକ ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ 500 ବର୍ଷ ଧରି ଅପେକ୍ଷା କରିଥିବା ଦିନଟି ଆଜି ଆମମାନଙ୍କ ପାଖରେ ପହଞ୍ଚି ଯାଇଛି। ଶେଷରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ପ୍ରଭୁଙ୍କର ବିଗ୍ରହ ଦେଖି ସମସ୍ତ ଭକ୍ତଙ୍କ ମନ ଭରି ଯାଉଛି। ରାମଙ୍କ ବିଗ୍ରହ ଆଜି ଜୀବନ୍ତ ହୋଇଛି। ରାମଙ୍କୁ ଖାଲି ଆଖିରେ ଦେଖି ହେଉନି। ତାଙ୍କର ସେ ଅପୂର୍ବ ରୂପ ସହିତ ତାଙ୍କ ଶରୀର ଖାଲି ସୁନା ହୀରାରେ ଅଳଙ୍କୃତ ହୋଇଛି, ଯାହାକୁ କି ଭକ୍ତ ଦେଖିଲେ ତା ଆଖି ଲୁହରେ ଛଳଛଳ ହୋଇଯାଉଛି। ଯିଏ ବି ଦେଖୁଛି, ସିଏ ତାଙ୍କର ରୂପରେ ମୋହିତ ହୋଇଯାଉଛି। ଆଜି ଭକ୍ତମାନେ ରାମଙ୍କୁ ବିଭିନ୍ନ ଉପହାରମାନ ଭେଟି ଦେଇଛନ୍ତି। ଏହା ଭକ୍ତର ପ୍ରଭୁଙ୍କ ପ୍ରତି ପ୍ରେମ ଭକ୍ତିଭାବ। ଭକ୍ତମାନେ କହୁଛନ୍ତି, ଆମେ କ'ଣ ପ୍ରଭୁଙ୍କୁ ଦେବୁ, ଏହା ତ ପ୍ରଭୁଙ୍କ ଆଶୀର୍ବାଦ। ଆଜି ଅଯୋଧ୍ୟାରେ କ୍ଷୀରି ପୁରୀରେ ଭରି ଯାଉଛି। 2000 କୁଇଣ୍ଟାଲ ଫୁଲରେ ପୂରା ମନ୍ଦିର ଏପରି ସଜାଯାଇଛି ଯେ, ଯାହାକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଓହ୍ଲାଇ ଆସିବେ। ଅତି ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଜି ଏପରି ଲାଗୁଛି, ଯେମିତିକି ଆକାଶରୁ ଫୁଲ ବର୍ଷା ହେଉଛି। ସତରେ ଖାଲି ଆଖିରେ ରାମଙ୍କୁ ଅନାଇ ହେଉନାହିଁ। ରାମ ଯେ ଆଜି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିରର ଦ୍ୱାର ସବୁ ମଧ୍ୟ ସୁନା ଓ ହୀରାରେ ଚମକି ଉଠୁଛି। ଆଜି ହେଉଛି ଆମ ପାଇଁ ଏକ ସୌଭାଗ୍ୟର ଦିନ, ଯାହାକୁ ଆମେମାନେ ଅନେକ ଦିନ ଧରି ଅପେକ୍ଷା କରିଥିଲେ। ଆମର ହେଉଛି ଏହା ଭାଗ୍ୟ, ଯାହାକି ଆମେ ପ୍ରଭୁ ଶ୍ରୀରାମଙ୍କ ଏ ଜୀବନ୍ତ ରୂପ ଦେଖିପାରିଲେ। ଶ୍ରୀରାମଚନ୍ଦ୍ରଙ୍କୁ ମୋ ହୃଦୟରୁ କୋଟି ପ୍ରଣାମ।